ଆସିବା ପାଇଁ ମଧ୍ୟ ଜୀବନରେଖା ଏଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଓଡ଼ିଶାରେ ବୁଡ଼ିକି ରହୁଛି ବା ରହିବ ଉପରେ ମୁଣ୍ଡ ଉପରେ କ୍ଷତି ହେବ ଏହାର ମଧ୍ୟ କେନ୍ଦ୍ର ସରକାର ସୁଧାର କରିବା ଏକାନ୍ତ ଜରୁରୀ। ନହେଲେ ଗୋଟେ ରାଜ୍ୟକୁ ସ୍ୱାର୍ଥକୁ ଦେଖିକରି ଆଉ ଗୋଟେ ସ୍ୱାର୍ଥକୁ ବଳି ପକାଇଦେବା ଏଇଟା ନୀତିବିହୀନ କାର୍ଯ୍ୟ ବୋଲି ମୋତେ ଅନୁଭବ ହେଉଛି। ମୁଁ ଅନୁମାନ କରୁଛି ବା ମୁଁ ଭାବୁଛି ଏ ବିଷୟରେ ତାକୁ ପୁନର୍ବିଚାର କେନ୍ଦ୍ର ସରକାର କରିବା ଏକାନ୍ତ ଜରୁରୀ ଅଛି। 2019-2024 ଆପଣ ରାଜାସ୍ୱାମୀ ପ୍ରଶ୍ନ କରିଛନ୍ତି ବ୍ଲକରେ ବହୁତ ଦୁର୍ନୀତି ମୁଖପାତ୍ରକୁ ପଚାରିବେ ସେ କହିବେ ସିଏ ଦେବେ ସେ ପ୍ୟାକେଜ ଦେଲା ପରେ କୁହାଯିବ ତାପରେ ଆମର କ'ଣ କମେଣ୍ଟ ହବ ତାପରେ କୁହାଯିବ। ପ୍ୟାକେଜ ଯେପର୍ଯ୍ୟନ୍ତ ନ ମିଳିଛି ଘୋଷଣା ତ ସର୍ବଶେଷ ନିଷ୍ପତ୍ତି ନୁହେଁ କାର୍ଯ୍ୟରେ ପରିଣତ ହେଲା ପରେ ତାପରେ କ'ଣ କୁହାଯିବ ଆମର ପ୍ରତିକ୍ରିୟା କ'ଣ କୁହାଯିବ ଆମ ବିଜୁ ଜନତାର ପ୍ରତିକ୍ରିୟା କ'ଣ ହବ ତାପରେ ଆପଣଙ୍କର ଭରସା ନାହିଁ ପ୍ୟାକେଜ ଉପରେ ଓଡ଼ିଶା ଭଲ ମିଳିବ ପ୍ୟାକେଜଟା ଦେଲା ପରେ କୁହାଯିବ। ଆପଣ କହୁଛେ ମୁଁ ପରୀକ୍ଷାରେ ପ୍ରସ୍ତୁତି ରହୁଛି ପରୀକ୍ଷାରେ ମୁଁ 100-100 ରଖିଦେବି ରଖିଲା ପରେ ସିନା ଆମେ ଜାଣିବୁ ଯେ ନା ଆପଣ ଦ ବେଷ୍ଟ ଅଫ୍ ଦି ବେଷ୍ଟ। ସେମିତି ଆମ ପ୍ୟାକେଜଟା ଯେପର୍ଯ୍ୟନ୍ତ ନ ଆସିବ ପ୍ୟାକେଜଟା ଏମିତି ନ ଆସିବ ଅନେକ ସମୟରେ ଘୋଷଣା ହେଇଛି କାର୍ଯ୍ୟକାରୀ ହେଇନାହିଁ ବୁଝିପାରିଲେ କି। ତେଣୁ ମୋର କହିବା କଥା ଯେ ଅତୀତର ଅନୁଭୂତିରୁ ମୁଁ ଯାହା କହୁଛି ପ୍ୟାକେଜର ସାଙ୍କସନ୍ ତାର ଆର୍ଥିକ ଦିଗଟା ସାଙ୍କସନ୍ ହେଲା ପରେ ମଞ୍ଜୁରୀ ହେଲା ପରେ ଠିକ୍ ହେଲା ବୋଲି କୁହାଯିବ।